ସକାଳୁ ସକାଳୁ ପିଆଜ ରସା ଚାଲିଛି କେନା ଦିନରେ ଗରମ ଲାଗୁଛି ବସିବୁନି ଆମର ଆଜବେଷ୍ଟ ଘର। ଆଳୁ ବସ୍ତେ ବଛା ହେଇଗଲାଣି ଏବେ ପିଆଜ ବସ୍ତା ଢଳା ହେଉଛି ବଛା ହେଇଗଲାଣି ଅଧା ଅଛି। ଏଇଟା ପଟାଣ ତରକାରୀ ବାଛି ଦେଇ ଗାଧେଇଛି। ଏଇଟା ପିଆଜ ସାବୁନ ଦେଖନ୍ତୁ ତା ଦେହରେ ବଢ଼ିଆ ଏଇ ମାଲୋ ଛି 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 ମାଲୋ କି ପୋକଲୋ ମୁଁ କାହିଁ ତାକୁ ସାବୁନ କରି ଲଗେଇବା ତମେ ତା ଦେହରେ ଏକଦମ ସାବୁନ ସାଙ୍ଗରେ ମାନେ ଭାଇରସଟା ଭଗବାନ ଭଗବାନ ଛି ଏ ସାବୁନର ବାସ୍ନା ଯଦି ଏଇଭଳିଆ ପଚା ପିଆଜ ଭଳିଆ ଥାଆନ୍ତା ସେ ସାବୁନ କିଏ ଲଗାନ୍ତେ ନା ନା ସାବୁନ ବାହାରା ଲୋକ ଖୋଜିବେ ବାସିବାକୁ ଲୋକ ଖୋଜିବେ ନା ଗନ୍ଧେ ଏଟା କ'ଣ ଗୋଟେ ସେଣ୍ଟ ସେଣ୍ଟ ଏଟା କୋଉ ସେଣ୍ଟରେ ଯାଏ ନା ହେଲା ଇଏ ପଚା ଗନ୍ଧ ସେଣ୍ଟ ଭଗବାନ ସେ ତା ଭିତରେ ପୋକ ଥିଲେ ସବୁ